ପଛକୁ ଟୋ ପୁରା ବେଣ୍ଡ ହସ ନାହିଁ କେହି। ଶ୍ୱାସ ଛାଡ଼ିକି ପାଦ ପାଖରେ ହାତ 3 ନମ୍ବର ହେଲା 3 ନମ୍ବର ବାମ ଗୋଡ଼ ପଛକୁ ପୁରା ଡାହାଣ ଆଣ୍ଠୁରେ ଏମିତି ବସି ପଡ଼ ଟିକେ ଖାଲି କଡ଼େଇକି ମତେ ଅନଉଥିବ ହେଲା ତାପରେ ଡାହାଣ ଗୋଡ଼ ବାମ ଗୋଡ଼ ପାଖକୁ ଡାହାଣ ଗୋଡ଼ ବାମ ଗୋଡ଼ ପାଖକୁ ହେଲା ନର୍ମଦା ଆସନ ରଥା ଆଣ୍ଠୁ ଲଗାଅ ହେଲା ହାତ ଘୁଞ୍ଚିବନି କି ଗୋଡ଼ ଘୁଞ୍ଚିବନି ଆଣ୍ଠୁ ଲଗାଅ ହେଲା ଆଣ୍ଠୁ ଲାଗିଲା ଆଣ୍ଠୁ ଲାଗିବ ହାଲକା କି ମଥାକୁ ଦେଖିଛ ଉପରକୁ ତାପରେ ମଥାକୁ ଦେଖ ଏଇଭଳିଆ ଭୋଜନ ଆସନ ଏଇଟା ସବୁ ଆସନ ଜାରି ହେଇପାରିବ ପୁରା ଧୀରେ ଧୀରେ ଘଣ୍ଟାକୁ ଉପରକୁ ଦେଖ ବାମ ଗୋଡ଼ ଆଗକୁ ପୁରା ଉପରକୁ ବେଣ୍ଡ ହେଲା ଦେଖ ଏ ଭଉଣୀ ମାନେ କେତେ ଉପରେ କେମିତି କରୁଛନ୍ତି ଦେଖ ତାପରେ ଡାହାଣ ଗୋଡ଼ ବାମ ଗୋଡ଼ ଆଗକୁ ଆସିବ ବାମ ଗୋଡ଼ ଆଗରେ ତ ଅଛି ଡାହାଣ ଗୋଡ଼ ସେଠିକି ଆସିବ ଉଠି ପଡ଼ିଲ କାହିଁକି ମୋ ହାତ ଉଠି ନାହିଁ ତାପରେ ହାତ ସମାନ ଭାବରେ ଉଠିବ ପୁରା ବ୍ୟାଣ୍ଡ ପଛକୁ